जो जात्रा जो नाचे जो रानी मंडा भाई जो नाचे नहीं अरे जो रानी मंडा भाई जो नाचे नहीं साहू भाव जो छतरा उड़े नाचे जे सही अरे सही बा छी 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 ତାଙ୍କ ସାଙ୍ଗରେ ବାହା କରିଦେବା ଆଉ ଗାଡ଼ି ଜାଣିଛଟି କହୁନାହାନ୍ତି ସେମିତି ଭିଡ଼ିଓ ହବ ସିଏ କ'ଣ ରାଣ୍ଡା ଆଣ୍ଠୁ କରି କହନ୍ତି ତ ମୁଁ କହେନି କାହାକୁ ମୁଁ କହେନି बताओ ବାଡ଼ିଖିଆ କାହିଁକି ଏତେ ନାଟ କଲ କ'ଣ ଇଏ ଅସୁବିଧା ତମର କ'ଣ ହେଉଥିଲା ତମେ ଏମିତି ନାଟ କଲ ଆସିକିରି ଆରେ ବାଡ଼ିଖିଆ ତମେ ବାଡ଼ିଖିଆ ତ ଭାରି ମୁହଁ ତମର ସବୁ ବାଡ଼ିଖିଆ ତୁ ଏମିତି କାହିଁ ନାଟକ କରୁଛୁ अरे नाटक नुह एटा ଆଉ କ'ଣ एटा पे नाटक चली हमर ନାଟକ ଚାଲିଛି ହଁ ନାଟକ ଯିବୁ ନାଟ ପାଟିରେ ଆଉ ନାଇलो ବାବା ନାଇଲୋ ଆଉ ଯିବୁନୁ ଆଉ କଲୁ କାହିଁକି रियल माने गाल जितने माड़ खाई गाल पूरा नाली हो जाए पूरा 4-5 आंगुठ थर बसी जाए मु छतुआ खाइबेनी ଖାଇବୁନୁ हाँ ଖାଇ ଖାଇ ଥକିବୁ ବାଡ଼ିଖିଆ କୁଆଡ଼େ ଯିବୁ ଖାଇବୁନୁ ଖାଇବୁ ବାଡ଼ିଖିଆ ମାନେ ତମେ କ'ଣ ଜାଣିପାରୁନା ଆମେ ବା ଭିଡ଼ିଓ କରୁଛୁ ସେଇ ବାଡ଼ିଖିଆ କହିକିରି ଆଉ ତମେ କ'ଣ ଭାବୁଛ କ'ଣ ତମେ ବାଡ଼ିଖିଆ ସେମିତି ଶୁଣୁଥା ଦେଖୁଥା समेत ये मोर जितियो संग सब सोदा के डरी के आसंदिनी काना मो बो पूरा चढ़ू करियो पूरा କାହିଁ କେତେ ରାଗନ୍ତି ମାନେ ସତରେ ରାଗିବାକୁ ଭଲ ଲାଗେ ସିଏ ଗୋଟେ ଗୋଟେ କଥା କହିଦିଅନ୍ତି ମୁଁ ରାଗିଯାଏ ସତରେ ରାଗ ଆସିଯାଏ ରାଗ ଆସେନି ଗେଲରେ ମାରେ ଆଉ ଗେଲରେ ବାଡ଼େଇଥାନ୍ତି ଖୁସିରେ ଆଉ मो गाल पूरा ताती की फाटियो ମାନେ ସତରେ ଜାଡାଟା ସତରେ ବସେ ନା ଏଡିଟ୍ କରନ୍ତି एडिट से मो गाल पूरा नाली करे ଆଉଁସି କରିବ थोड़े चूड़ी पसी गला मो ओठ कोण आइ गला आ ओठ बड़ केते फाटी वीडियो पई एठी फाटी जी एठी चूड़ी पइथला बाडे बाडे पूरा थमणा पड़ी देछि କ'ଣ ମାଉସୀ ଏମିତି ବାଡ଼େଇଲେ ଭଲ ଲାଗୁଛି ନା ତେଙ୍କୁ ଖୁସିରେ ବାଡ଼େଇ ଦେଉଛି ଆଉ ଆଉ ଗୋଟେ ଭିଡ଼ିଓ କରିଥିଲେ ଗୋଟେ ଝିଅକୁ ପସନ୍ଦ କରିଦେଇଥିଲେ ସେ ଭିଡ଼ିଓ କରିଦେଇଥିଲେ ତାପରେ ଆପଣ ମୁଁ କ'ଣ କହିଲି କୋଉ ଝିଅ ପସନ୍ଦ 20 ବର୍ଷ ଚାଲିଛି ପାଠ ପଢ଼ା ସରିନି କ'ଣ ଭିଡ଼ିଓ କ'ଣ ଝିଅ ପିଲା ଭଲ ପାଉଛୁ କି ଭଲ ପାଇବୁ ଏଇଆ ଯଦି ଭଲ ପାଇ ପସନ୍ଦ କରିଦେଇଥାନ୍ତେ ତାହେଲେ ସତରେ ସତରେ ଆଣିଥାନ୍ତେ ବେଳେ ତାହେଲେ କ'ଣ କରିଥାନ୍ତେ କାହିଁକି ଆଣିବୁ ଉପରେ ଅଛି ମଝିଆ ଅଛି ସ୍ଥଳ ଅଛି ଆଉ ଛାଞ୍ଚୁଣି ମୁଠିଆ ଖାଇବନି ତାକୁ ଦେବି ଆକୁ ଦେବି ଯଦି ସାହୁ ଭାଉଜ ମୋତେ ଜାଣିଛନ୍ତି କି ନାହିଁ କେ ଜାଣି କୋଉ ସାହୁ ଭାଉଜ ଫାଉ ଭାଉଜ ମୁଁ କାହିଁ ଜାଣିଥିଲି से जो जात्रा जो नाचे जो रानी मंडा भाई जो नाचे नहीं अरे जो रानी मंडा भाई जो नाचे नहीं साहू भाव जो छतरा उड़े नाचे जे सही अरे सही बा छी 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 ତାଙ୍କ ସାଙ୍ଗରେ ବାହା କରିଦେବା ଆଉ ହବନି କେମିତିକା ଝିଅ ପସନ୍ଦ ସିଏ ଅବିକା କ'ଣ ବାହାରିଲାଣି 30 ବର୍ଷ ହେଲେ କିଏ ସେ ଇଏ माने 30 वर्ष ले बाहर मोर 30 ବର୍ଷ ହେଲେ ବାହା ହଁ 30 ବର୍ଷ ହଉ ତାଙ୍କ ସାଙ୍ଗେ ବାହା କରିବା ଛି ନାଇଁ କେମିତିଆ ଝିଅ ପସନ୍ଦ ଆଉ ଝିଅ ପସନ୍ଦ ହେଲା ବେଳେ ହବ ନା ଅବିକା ଅବିକା କ'ଣ ହବ बो को भारी डर आजिकल जो झील आउचंती काले कौन कहबे आजिकल जो बो भारी डर सत्य रे बो कह ବଡ଼ ପୁଅକୁ ବାହାଘର ଲଗେଇଲୁ ଲଗେଇଦେବା ବାହାଘର କରି ଗୋଟିଏ ପରେ ଗୋଟିଏ ସାରିଦେବା ଆଉ ଝିଅ ଦେଖିବାକୁ ଗଲାବେଳକୁ ସିଏ କହୁଛି ମୁଣ୍ଡିଆ ମାରିକିରି ଗଲା କହୁଛି ସେ ବାହାଘର ନାଁ ଧନି କେଉଁଠି କିଏ ଝାବେଡ଼ି ଆସିବ ତତେ ସେଇଠୁ କହିବ ତୁ ସେଇଠୁ ମୋତେ ମୋ କତିକି କରିଥିବୁ ସିଏ କାମ ବାହା ନ ହେବା ଭଲ ଆହୁରି ତାହେଲେ ବାହା ହେବେନି କେହି ବାହା ହେବେନି କାହିଁକି ବାହା ହେବେ ବୟସ ହେଇଯାଉ ତାକୁ 25 ବର୍ଷ 24 ବର୍ଷ ଆକୁ 22 ବର୍ଷ ଆକୁ 20 ବର୍ଷ ଆଉ ଭିଡ଼ିଓ ଏକା କରିବା କେମିତି କ'ଣ ମାନେ ଷ୍ଟାର୍ଟ କଲେ କାହିଁକି ଭାବିଲେ ହଠାତ୍ ଏମିତି ହଠାତ୍ ଗୋଟେ ଆସିଗଲା କିଛି ନଥିଲା मतलब गोटे गोटे छतुआ वीडियो पकईली किसी तो माने 3टा वीडियो छतुआ पकईली मन को 2 दिन पकई वीडियो मुझे किसी देखिनी तापर मत कल है तोर गोटे छतुआ वीडियो कौन पूरा मिलियन पड़ेगा तुम गोटे सांग सुब्रत बोली गोटे पिलाटा से मत कल करता कहले कौन तो मिलियन भी पड़ेगा तापर तो से पकईली तो सब गला से मिलियन से गोटे जाता से 14-15टा खाली मिलियन गला खाली तापर तो सब गला जहाँ छाली तो गला तो केक आनिक काटे 30 ହେଇଗଲେ କାଟିବେ 20 ହେଇଗଲେ କାଟିବେ କ'ଣ 30 କୋଟି ମାଉସୀ ଏ କ'ଣ ନମ୍ବର के जानी खोजी खाली खोजी 10K ହେଇଗଲା ନଜର ଲାଗିଯିବ ଖାଲି ନଜର ଲାଗିଯିବ ତୁ କାଢନା ସେଗୁଡ଼ା କାଢନା ଆପଣ ବୁଝେଇ ଦେଉନାହାନ୍ତି ମୁଁ ବୁଝେଇଲି ମୁଁ କହିଲି ସେଇଟା କାଟିଲେ ଆମର ଅଧିକ ଲୋକ ଦେଖିବେ ନାଇଁ ନଜର ଖାଲି କହୁଛି ନଜର ଲାଗିଯିବ ଖାଲି ନଜର ଲାଗିଯିବ ଖାଲି ଗୋଟେ ଖାଲି ଦିଅ ହେବି ମାନେ ସେ ଖାଲି ମାରିବ ମୋତେ ଘରେ କୋଉଠି ଖାଲି ଦିଅ ହେଇଛି ସେଇଠି ପଳେଇବି ଦାଣ୍ଡ ଟିକେ ପଳେଇବ ନା ମାଡ଼ ମାନେ ଗୋଟେ ତଳ ପଡ଼ିବନି କ'ଣ ମାଉସୀ ନା ନଜର ଲାଗିଯାଉଛି କିଏ ଗୋଟେ ହାଇସ କରିଦେବ କ'ଣ କରିବ ଝଡ଼ିଗଲାଣି କେତେ ଝଡ଼ିଗଲାଣି ନା ଅଛି ଭିଡ଼ିଓ କରିକି ଝଡ଼ିଗଲେ ଭିଡ଼ିଓ କରି ଝଡ଼ିଗଲାଣି ମୁହଁ ଠାକରା ହେଇଗଲାଣି ଖାଇବାକୁ ଦେଉନାହାନ୍ତି ଖାଇବ ଯାହା ତାକୁ ଦେଉଛି ଖାଉଛି
ଆଉ କଣ କଣ ଗାଳି ଏମିତି ଜାଣିଛନ୍ତି ଟିକେ କହିଲେ ଯେତେ ଓଡିଆ ଗାଳି କଣ ସବୁ ଦେଶୀ ଗାଳି ସବୁ ଜାଣିଛନ୍ତି କୁହ ମୁଁ କାହାକୁ ଗାଳି ଦିଏନି ସମସ୍ତେ ତ ଗାଳି ଦଉଛନ୍ତି ଭିଡିଓରେ ଭିଡ଼ିଓରେ ଗାଳି ଦେଉଛି ନା ମୁଁ ଗାଁରେ କାହା ସାଙ୍ଗରେ କଳି ନାହିଁ କଜିଆ ନାହିଁ ଘରେ କଳି ନାହିଁ କଜିଆ ନାହିଁ କିଛି ନାହିଁ ହଉ କଣ ଗାଳି ଜାଣିଛନ୍ତି ଟିକେ କହୁନାହାନ୍ତି ସେମିତି ଭିଡିଓ ହବ ହଁ ସିଏ କ'ଣ ରାଣ୍ଡା ଆଣ୍ଠୁ କରି କହନ୍ତି ତ ମୁଁ କହେନି କାହାକୁ ମୁଁ କହେନି ୟୁନିକ୍ ଗାଡ଼ି ତୋର ନୂଆ ଗାଡ଼ି ନୂଆ ଗାଡ଼ି ଏ ଯୋଉ କହିଦ ବାଳିକା ମାନେ କେମିତି ସେମିତି ଯୋଉ ଗାଡ଼ି ସେଇ ଗାଡ଼ି ଗୋଟେ ମାଉସୀ ଗୋଟେ ଡାଇଲଗ କଲେ ଭିଡିଓରେ ଯେମିତି କରୁଛନ୍ତି ଗୋଟେ କଲେ ଯେମିତି ହାତ ହଲେଇକି ଚିଲେଇକି ଦେଇକିରି ଯେମିତି କରୁଛନ୍ତି ସେମିତି ଗୋଟେ ଷ୍ଟାର୍ଟ 1 2 ଷ୍ଟାର୍ଟ ବାଡ଼ିଖିଆ କାହିଁକି ଏତେ ନାଟ କଲ କ'ଣ ଇଏ ଅସୁବିଧା ତମର କ'ଣ ହେଉଥିଲା ତମେ ଏମିତି ନାଟ କଲ ଆସିକିରି ଆରେ ବାଡ଼ିଖିଆ ତମ ବାଡ଼ିଖିଆ ତ ଭାରି ମୁହଁ ତମର ସବୁ ଏଇ ତ ଆଉ କ'ଣ ମୁଁ କହିବି ଟିକେ ପାନଟେ ଜୋର ଜୋର ଚିଲେଇ କହ ଯେମିତି ଭିଡିଓରେ ଯୋଉ ଟିକେ ଚିଲେଇକିରି ହାତ ହଲେଇକି ଯେମିତି ଭିଡିଓ କରନ୍ତି ସେମିତି ହଁ ଏମିତି ଆଉ କହ ଡର ନା କିଛି ହବନି କୁହନ୍ତୁ ଟିକେ ଆରେ ସେଇଟା ବି ଯେମିତି ଭାଇରାଲ ହଉଛି ଏଇଟା ବି ସେମିତି ଭାଇରାଲ ହବ ଏଇଟା ଟିଭି ଦେଖିବ ଓଡ଼ିଶା ପୁରା ଦେଖିବ ବାଡ଼ିଖିଆ ତୁ ଏମିତି କାହିଁ ନାଟକ କରୁଛୁ ଆରେ ନାଟକ ନୁହଁ ଏଇଟା ଆଉ କ'ଣ ଏଇଟା ପାଇଁ ନାଟକ ଚାଲିଛି ଆମର ନାଟକ ଚାଲିଛି ହଁ ନାଟକ ଯିବୁ ନାଟ ପାଟିରେ ଆଉ ନାଇଁଲୋ ବାବା ନାଇଁ ଯିବିନି ଆଉ ଯିବୁନୁ ଆଉ କଲୁ କାହିଁକି ଆରେ କଲି ନୁହଁ ଏଇଟା ଆମ ଓଡ଼ିଶା ସାରା ଲୋକ ଦେଖୁଛନ୍ତି ତୁ କେମିତି ବୁଝିବୁ ଆଜି ପର୍ଯ୍ୟନ୍ତ ଇଏ ବୁଝିପାରୁନି ଲୋକ କେମିତି ଦେଖୁଛନ୍ତି ସେ ଆମ ଆଇଡି ହାକ ଦେବେ ଖାଲି ଏଇଟା ଆରେ କିଛି କେହି କରିବେନି ଡର ଲାଗୁଛି କାହାର ଆଇଡି ଫାଇଡି କିଏ ନାଇଁ ମୋ ଆଇଡି କ'ଣ ଫାଇଡି କ'ଣ ମୁଁ କୋଉ ଜାଣିତାରେ ଅଲଗା ଆଇଡି ସବୁ ଖୋଲିଲାନି ମତଲବ ଫେକ୍ ଆଇଡି ଖୋଲିକି ସବୁ ଆମଠୁ ଅଧିକ ଅଧିକ ଫଲୋଅର୍ସ ୟୁଟ୍ୟୁବରେ ଫେସବୁକରେ ତାଙ୍କ ସବୁ ଆମଠୁ ଅଧିକ ଆମର ଯେତିକି ନାହିଁ ଆମଠୁ ଅଧିକ ତାଙ୍କର ସବୁ ଭିଉ ଅଧିକ ସେଥିପାଇଁ ମୁଁ କହୁଛି ଆଇଡି କାହା ସହିତ ଫଟୋ ଜମା ସେ ଗୋଟେ ଲୋକଟା ଆଇଥିଲା ଏତେ ବାଟରୁ ସେ ସାଲେପୁର ଲୋକଟା ଦେଖିବା ପାଇଁ ଆଇଛନ୍ତି ସାଇକେଲ ବୋଉ ପାଇଁ ନା ତମ ଫଟୋ ଦେଇ ତମ ଭିଡିଓ ଦେଖିକି ସେ ଆପଣ ଦେଖିବା ପାଇଁ ହଁ ଆଇଥିଲେ ନା ଦେଖିବା ପାଇଁ ପୁରା 2-4 ଘଣ୍ଟା ବସିଲେ ମୋ ସହିତ କଥା ହେଲେ ମୁଁ ତମ ବୋଉକୁ ଦେଖିକି ଯିବି ଆସିଲେ ପୁରା କଥା ହେଇଗଲେ ଫଟୋ ଉଠେଇ ଗଲାଠୁ ତମେ ମୋ ଆଇଡି ଚୋରି କରି ନେବ ଆରେ ଇଏ କି କଥା ଗୋଟେ ଫଟୋ ଉଠେଇ ଦେବ କଣ ଏତେ ଡର ଲାଗେ ଲୋକ ଏତେ ବାଟରୁ ଦେଖା କରିବାକୁ ଆପଣଙ୍କୁ ଆସୁଛନ୍ତି ଭଲ ଲାଗେନି ହଁ ଭଲ ଲାଗେ କେତେ ମୁଁ ଭଲ ଗେଲରେ ତାଙ୍କୁ କହେ ନା ତମ ଆଇଡି ନେଇଯିବ ଆଚ୍ଛା ଭାଇ ଯୋଉ ଭିଡିଓ ହେରିକା କରୁଛନ୍ତି କମେଣ୍ଟ ବି ଆସୁଥିବ ଭଲ କମେଣ୍ଟ ଆସୁଥିବ ଯୋଉ ଗାଳି କରୁଛନ୍ତି ତାକୁ ବି ନେଇକି କମେଣ୍ଟ ଆସୁଥିବ କେମିତି କଣ କମେଣ୍ଟ ତ ବହୁତ ମତଲବ 10% ଟିକେ ନର୍ମାଲ ଇଏ ସେ ବୁଢ଼ୀ ଏମିତି ଫାଷ୍ଟ ଫାଷ୍ଟ ହେଉଥିଲା ତାପରେ ତ ଏବେ ଏତେ କମେଣ୍ଟ ଆଉଛନ୍ତି ବୋଉକୁ ଦେଖିବେ ବୋଲି ମାନେ ପୁରା ମୁଣ୍ଡ ଖରାପ ବୋଉକୁ ଟିକେ ମାନେ ଏତେ ଡିଏମ୍ ଆଉଛି ଟିକେ ବୋଉଙ୍କ ସହିତ ଦେଖା କରିଦିଅ ସେ ଯାଜପୁର ଫାଜପୁର ବହୁତ ଦୂର ଦୂରରେ ହେଉଛି କିନ୍ତୁ ଏମିତି ଗୋଟେ ଭିଡିଓରେ କମେଣ୍ଟ ଆସିଲା କାଲି ଦେଖୁଥିଲି ବୁଢୀର ଯୋଉ ରଙ୍ଗ ଏଇ ଟାଇପର ଗୋଟେ କମେଣ୍ଟ ଆସିଲା ସେଥିରେ ଗାଳି କରିଥିଲେ ଟିକେ କଣ କହିଥିଲେ ଟିକେ କହିଲେ କହିଦେ ଏଇ ବୁଢ଼ୀ ବହୁତ ରଙ୍ଗ କାଟୁଛି କହିଦେ କହିଦୁନୁ କଣ କହିଥିଲେ ଭିଡିଓରେ ଟିକେ କହିଲେ ମୁଁ କହିଲି ଗାଳି କାହିଁ କରିବି ତ ସିଏ ମୋତେ ପଚାରିଲେ ମୁଁ କହିଲି ଆଉ ବାଡ଼ିଖିଆ କହିଲି ଆଉ ଯାହା କହିଥିଲେ ଟିକେ କହୁନାହାନ୍ତି ଯାହା କହିଦେ କୁହ କ'ଣ କହିବି ଏ ତତେ କହିଥିଲା ଏଇ ବୁଢ଼ୀର ଭାରି ରଙ୍ଗ କାଟୁଛି ଭାରି ଶୋ କାଟୁଛି ଆଉ ସେଇଟା ମୁଁ ସେଇଆ କହିଲି ମୁଁ କହିଲି କ'ଣ ଶୋ କାଢ଼ିଲି ମୁଁ କ'ଣ ଶୋ କାଢ଼ିଲି ମୁଁ ସେ ବୋଉ ନାତିକି ବାଡ଼ିଖିଆ କହିଲି ଆଉ କ'ଣ ଶୋ କାଢ଼ିଲି ଆଚ୍ଛା ଭାଇ ଘରେ ଏତେ ସମସ୍ତେ ଅଛନ୍ତି ତ ସମସ୍ତଙ୍କୁ ନେଇକି ଭିଡିଓ କରିବାକୁ ଭାବିଲେନି କେବଳ ଜେଜେମାଙ୍କ ସାଙ୍ଗରେ ଭିଡିଓ କରିବାକୁ ମୁଁ ଏଠି ମତଲବ ମୁଁ ଦେଖିଥିଲି ଆମ ଓଡ଼ିଶାରେ କେହି ଫାଷ୍ଟ ଦେଖିଲି ଫାଷ୍ଟ ବୋଉ ବ୍ଲଗ୍ କିଏ ଅଛନ୍ତି କି ନାହାନ୍ତି କେହି ଦେଖିଲି କିଏ ବୋଉ ସେଇଟା ଗୋଟେ ବାଛିଦେଲି କ'ଣ ବୋଉ ବ୍ଲଗ୍ ମୁଁ ବୋଉ ଡାକେ ତାଦେହରେ ମୁଁ ଫାଷ୍ଟ ଦେଇଦେଲି ବୋଉ ଦେଇଥିଲି ତାଦେହରେ ଗୋଟେ ବ୍ଲଗ୍ ଆଡ଼୍ କରିଦେଲି ମୁଁ ଗୋଟେ ବୋଉ ବ୍ଲଗ୍ ଦେଇଦେବା ଆଉ ସେ ଦେଖୁ 2 ମାସରେ ଏତେ ଜଲ୍ଦି ମାନେ ଭାଇରାଲ ଯିବ ବୋଲି ମୁଁ କ'ଣ ଜାଣିଥିଲି ସେ ପୁରା ଗଲା ପୁରା ହେଭି ହଁ ବଡ଼ ଭାଇ ସିଏ ବି ସେ ମାନେ ବୋଉ ସହିତ ଭିଡ଼ିଓ କଲେ ସିଏ ବି ଭାଇରାଲ ବୋଉ ସହିତ ଯିଏ ଭିଡ଼ିଓ କଲେ ମୁଁ ବି କଲି ମୋର ବି ସିଏ ଗଲା ମତଲବ ମୋ ଆଇଡ଼ିରେ ବି ଫଲୋଅର୍ସ ନଥିଲା ମୋ ଆଇଡ଼ିରେ ବି 10K ହେଇଗଲା ଆଉ ଗୋଟେ ନୂଆ ଆଇଡ଼ି ଖୋଲି ସେଥିରେ ବି ଫଲୋଅର୍ସ ହେଇଗଲେ ବୋଉ ଆମର ଯେଉଁଥିରେ ଆସିବେ ମାନେ ମୋ ସାଙ୍ଗ ଭିଡ଼ିଓରେ ଆସିଲେ ସେ 2ଟା ଭିଡ଼ିଓରେ ସେ 2ଟାରେ ବି ପଳେଇବେ ମିଲିୟନ ଭ୍ୟୁ ପଡ଼ିଲା 2ଟା ଭିଡ଼ିଓ କଲା 2ଟା ଭିଡ଼ିଓରେ ମିଲିୟନ ଭ୍ୟୁ ଭାଇରାଲ ଯିବ ନହେଲେ ବୋଉ ନଥିଲେ ଆମେ କିଛି ନା ମାମା ହାଉଲା ଆଣୁଛୁ ମାନେ ଏକାଥରେ ଫେସ୍ ରିଭିଲ୍ କରୁନି ହାଉଲା ଆଡ଼୍ କରୁଛି ଆଉ ଧୀରେ ଧୀରେ ଫାଷ୍ଟ ଭିଡିଓ କଲେ ଘରେ କେହି କିଛି ଅବଜେକ୍ସନ କରିନଥିଲେ କାଇଁ କରୁଛୁ କ'ଣ ପାଇଁ କରୁଛୁ ସବୁ ଲୋକ କହିଲେ ଏ ବୁଢ଼ୀ ଶୋଧୁଛି ମତଲବ ସେ ବାହାର ଲୋକ ସବୁ କହିଲେ ଏ ବୁଢ଼ୀ ଭାରି ଶୋଧୁଛି ତାଙ୍କର ସବୁ କହିଲେ ଏମିତି ଶୋଧନି ସବୁ ଖରାପ କଥା ମାନେ ବହୁତ ଲୋକ କେତେ କଥା କହିଲେ ତବେ ମୋତେ ଖରାପ ଲାଗିଲା ଏମିତି କହୁଛନ୍ତି ମୁଁ ସେଥିରେ ବି ଆଉ କିଛି ହାର ମାରିଲିନି ନାହିଁ କରିବା ଆମ ଲୋକ କ'ଣ କହିବେ କେମିତି ମୋ ବୋଉ କ'ଣ ଖରାପ କରୁଛି ବୋଉ ମୋତେ ଶୋଧିଲା ଆଉ କେତେବେଳେ ଗୋଟେ ଭିଡ଼ିଓରେ କହିଦିଏ ମାନେ ଏତେ ବି ଖରାପ କରୁନି ମାନେ ଯେମିତି ଗୋଟେ ଖୁସିରେ ସେ ଗାଳି କରେ ମୁଁ କହିଲି ନାଇଁ ମୋ ଲୋକ ଯାହା କୁହନ୍ତି ବହୁତ ଲୋକ ତାପରେ ଭାଇରାଲ ହେଲା ପରେ ତାପରେ ମୋ ଭାଇ ସମେତ ଆମ ବୋଉ ବା ଯେତେବେଳେ ଭାଇରାଲ ନଥିଲେ ଏ ବୁଢ଼ୀ କିଏ ଚିହ୍ନିନି ମତଲବ ସବୁ ଯେତେବେଳେ ଭାଇରାଲ ହେଲା ପରେ
ସବୁ କହୁଛନ୍ତି ଇଏ ବା ଆମ ବୋଉ ବା ଆମ ଗାଁର ଇଏ ବା ଆମ ଘର ପାଖର ନହେଲେ ସେ ଯେତେବେଳେ ଫାଷ୍ଟ ନା ସେତେବେଳେ ସମସ୍ତେ କମେଣ୍ଟ କରିଥିଲେ ମତଲବ କମେଣ୍ଟ କ'ଣ ମାନେ କେହି ମାନେ ନିଜ ଲୋକ କେହି ସପୋର୍ଟ କରୁନଥିଲେ ତାପରେ ଥରେ ଉଠିଲା ପରେ ଘରେ ଯେତେବେଳେ ଭିଡିଓ କଲେ ଘରେ କଣ କହିଥିଲେ ମା ତାପରେ ନା ବାପା କହିଲେ ମୁଁ କ'ଣ ଯୁଆଡ଼େ ଯାଉଛି କ'ଣ ଖାଲି କ'ଣ ଆମ ବୋଉ ନା ହେଉଛି ଖାଲି ଏଇ ବୋଉ ବ୍ଲଗ୍ କିଏ ତ ଅଧିକ ବୋଉ ଭାଇରାଲ ହେଇଗଲେ ହଁ ତ ମୋଠୁ ଅଧିକ ବୋଉ ଭାଇରାଲ ହେଲା ଭଳିଆ ହେଲା 2 ମାସରେ ହେଲା ନା 2 ମାସ ହେଇଛି ଘରେ କଣ କହିଲେ କାଇଁ ଏମିତି କରୁଛୁ କାହିଁ କଣ ମିଳିବ ସେମିତି କିଛି ନା ହଁ ସେମିତି କହିଥିଲା ମାମା ବି କହିଥିଲା ନାହିଁ ଏମିତି କହନା ଲୋକ କ'ଣ କହିବେ ଖରାପ ଭାବିବେ ସେଥିପାଇଁ ଆମକୁ ନା କରିବା ଆରେ ବୋଉ କେତେ ଦିନ ଆଉ ରହିବେ ସେଥିପାଇଁ ଯେତେ ଦିନ ଅଛ ଭାଇ ଖୁସି ବାସିରେ ଏକ୍ଜାକ୍ଟଲି ସେ କଥା କହୁଛି ଯାହା ବି ହେଲେ ବୟସ ହେଲାଣି ତାଙ୍କୁ ନେଇକିରି ଭିଡ଼ିଓ କରୁଛନ୍ତି କେବେ ମୁଣ୍ଡକୁ ଆସେନି କାଳେ କେତେବେଳେ ଇନ୍ ଫ୍ୟୁଚର ଯଦି କିଛି ପ୍ରୋବ୍ଲେମ୍ ହେଲା ସେତେବେଳେ ପୁଣି କେମିତି ଭିଡ଼ିଓ କରିବେ କାହା ନା ସେଇଟା ତ ମୁଁ ଅଛି ମୁଁ ସେଇଟା କରିବି ମୋତେ ଦେଖ ମୋର ବୋଉ ଯେତିକି ଦିନ ଅଛି ତାକୁ ମୁଁ ସେତିକି ଖୁସିରେ ରଖିବି ମାନେ କିଛି କେବେ ଦୁଃଖ ଦେବିନି ତାର ଯେଉଁ କାମ ସିଏ ବି ଯେଉଁ କାମ ସିଏ ବି ତାର ସିଏ ଆଗରୁ ଗୋବର ଫୋବର ପଛେ ମୁଁ ବି ନିଜେ ପୋଷି ଦେଉଛି ପୁରା ଆମ ଗୋବର ଫୋବର ସବୁ ଆମ ଗାଈ କାମ ସବୁ କରିଦିଏ ମତଲବ ତାର ଯେଉଁ ସପ୍ତାହକୁ ଥରେ ଲେଖା ନେଇଯାଏ ମେଡ଼ିକାଲ ତାର ଯାହା ଦେହ ଚେକଅପ୍ କରିବା କଥା ସେ ଯେତିକି ଦିନ ଅଛି ତ ସେତିକି ଦିନ ତା ସହିତ ଖୁସି ବାସିରେ ଆଜି ମାନେ କାଲି ନାହିଁ ସେଥିପାଇଁ ତା ସହିତ ଟିକେ ଲାଗୁଛି ସବୁବେଳେ ମାନେ ଭିଡ଼ିଓ ଭଲ ଲାଗୁଛି ଗୋଟେ ସ୍ମୃତି ଆମର ରହିବ ଯେତେବେଳେ ଆଗକୁ ଅଛି ନା ଗୋଟେ ସ୍ମୃତି ରହିବ ମୋ ବୋଉ ସହିତ ଭିଡ଼ିଓ କରିଦେଲେ ଗୋଟେ ଅଛନ୍ତି ଅଛନ୍ତି ମାନେ କଣ ସେ ବେଡ଼କୁ ଆସିଗଲାଣି ମତଲବ ବହୁତ ବୁଢ଼ା ହେଇଗଲାଣି ନା 85 ବର୍ଷ ହେଇଗଲାଣି ସେଥିପାଇଁ ଘିସିକି ଜାଣିପାରନ୍ତି ଭିଡ଼ିଓ ବିଷୟରେ କିଛି ନା ସେ କିଛି ଏବେ ଆଉ ଜାଣିପାରୁନି ଆଗେ ଜାଣିପାରୁଥିଲେ ପାରାଲିସ୍ ହେଇଗଲା ନା ଆପଣ କଣ କହିବେ କେମିତି ଅଛନ୍ତି ଆପଣଙ୍କ ହିରୋ ସିଏ ବେଡ଼ରେ ପଡ଼ିଗଲେଣି ଆଉ ଯାହା ଆମେ ଖୋଇ ଦେଉଛୁ ଖାଉଛନ୍ତି ସେଇଠି ଝାଡ଼ା ବୋଉଛନ୍ତି ସେଇଠି ମୁତୁଛନ୍ତି ସେଇଠି ହଗୁଛନ୍ତି ସବୁ କରୁଛନ୍ତି ସିଏ ଜାଣିପାରୁନାହାନ୍ତି ଆପଣ ଏତେ ଜାଣିପାରୁନାହାନ୍ତି ନା ସିଏ ସବୁ ଜାଣିନାହାନ୍ତି ଜେଜ ବି ଭାଇରାଲ ଜେଜଙ୍କୁ ବି 3-4ଟା ଭିଡ଼ିଓ ଆଣିଛି ତାଙ୍କର ବି 3ଟା ଖଣ୍ଡେ ଭିଡ଼ିଓ ମିଲିୟନ ଯାଇଛି ଆଉ ସବୁ 800-900 କେ ଏ ଆଉ 4-5ଟା ସେଥିପାଇଁ ଫାଷ୍ଟ କଣ କହିଥିଲେ ଭିଡ଼ିଓ ଦେଖି ଆଉ ଫାଷ୍ଟ ସବୁ କହୁଥିଲେ ଟୋକା ଫାଷ୍ଟ କହୁଥିଲେ ହେଇ ତୁ କ'ଣ ସୋଦା ଭିଡ଼ିଓ ବନଉଛୁ ଫାଷ୍ଟ ମୁଁ ନିଜର ଇଜ୍ଜତ ଛାଡ଼ିଦେଲି କହିଲି ହେଇ ତୋର ସୋଦା ଖାଲି ଘରୁ ମାଡ଼ ଖାଉଛି ବୋଉଟାର ମାଡ଼ ଖାଉଛି ଆଉ ମୁଁ କହିଲି ମୋ ବୋଉଠୁ ତ ମାଡ଼ ଖାଉଛି ଆଉ କେଉଁଠୁ ମାଡ଼ ଖାଉନି ତ ତାପରେ ସେଇଠି ତାପରେ ମୁଁ ସେଥିପାଇଁ ବାରମ୍ବାର ମାଡ଼ ଖାଇଲି ଜିତେ ଯାଉ ବାରମ୍ବାର ମାଡ଼ ପୁରା ସବୁଦିନ ରିଏଲ ମାନେ ଗାଲ ଯେତେବେଳେ ମାଡ଼ ଖାଇ ଗାଲ ପୁରା ନାଲି ହେଇଯାଏ ପୁରା 4-5 ଆଙ୍ଗୁଠୁ ଥରେ ବସିଯାଏ ଆଉ ବାଡ଼େ ଗାଲ ତ ବଦି ହେଇଗଲାଣି ଆଉ କାଟୁନି ମାଡ଼ ସେ ତ ସବୁଦିନ ତ ଭିଡ଼ିଓ ହବ ଦିନକୁ ଯେଉଁ ଦିନକୁ 6ଟା 7ଟା ଭିଡ଼ିଓ ସବୁ ମୁଁ ଭାବିଲି ଯିବନି ସେ 6ଟା ପୋଷ୍ଟ କରୁଛି 6ଟା ଯାକ ହିଁ ପଳାଉଛି ଆଉ ମୁଁ କହିଲି ଦିନକୁ ଗୋଟାଏ ପୋଷ୍ଟ କରିବା ଯଦି 6ଟା ପୋଷ୍ଟ କରିନଥାନ୍ତେ ଆଜି ଏତେ ଫଲୋଅର୍ସ ହେଇନଥାନ୍ତେ ଲୋକ ଏତେ ଜାଣିନଥାନ୍ତେ ଲୋକ ବି ଯିଏ ଥରେ ଆମ ଆଇଡ଼ି ଥରେ ଭିଡ଼ିଓ ଦେଖିଲା ନା ସିଏ ପୁରା ଆଇଡ଼ି ଟୋଟାଲ ସାରା ଭିଡ଼ିଓ ଦେଖିବ ଏମିତି ଗୋଟେ ମଜା ମସ୍ତି ଅଛି ସେ ଲୋକ ଦେଖିବେ ଆଉ ଏଇଆ ହଁ ବହୁତ କିନ୍ତୁ ମୋ ଯଦି ମୋ ବୋଉ ପାଇଁ ଆଉ ଫୋନ୍ ମୋ ବଡ଼ ଭାଇ ଦେଇଥିବାରୁ ସେ ମୋତେ ଫୋନ୍ ଭାଇ ବହୁତ ଜିଦି କଲି ଫୋନ୍ ମୋତେ ଆଣ୍ଡ୍ରଏଡ଼୍ ଥିଲା ସେଥିରେ କ୍ୟାମେରା ଜମା ପୁରା ଅନ୍ଧାର ହେଉଥିଲା ସେଥିରେ ଜମା ବାଗ ହେଉନଥିଲା କ୍ୱାଲିଟି ଭଲ ହେଲାଠୁ ତାପରେ ଇନଷ୍ଟାଗ୍ରାମରେ ଭଲ କ୍ୱାଲିଟି ହେଲା ତାପରେ ବଡ଼ ଭାଇ କହିଲେ ଭାଇ ତାପରେ ଦେଲାଠୁ ତାପରେ ସେଇଠୁ ତାକୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିନି ସିଏ ଯଦି ନଥାନ୍ତା ଫୋନ୍ ନଥାନ୍ତା ତ କିଛି ନଥାନ୍ତା ସେଇ ଫାଷ୍ଟ ଫୋନ୍ ଦେଲେ ମାମା ଫାଷ୍ଟ ଫୋନ୍ ମାଗିଦେଲେ ମାମା କହିଲେ ଫୋନ୍ ଆଣି କିଛି କରିବନୁ ଖାଲି ବୁଲିବୁ ଏସା ଦେଶା ସତର ବଦଳରେ ବୁଲିବୁ ଖାଲି ଜିମ୍ ଯାଉଛୁ ଘରେ ଖାଉଛୁ ପିଉଛୁ ସେୟା ମୁଁ କହିଲି ନାଇଁ ଜିମ୍ ଯାଉଛୁ ଜିମ୍ ଭିଡ଼ିଓ ବନାଏ ଜିମ୍ ଭିଡ଼ିଓ ଜମା ଆଗରୁ ଭାଇରାଲ ହେଉନଥିଲା ତାପରେ ବୋଉ ସହିତ ଥରେ ଆସିଲା ତ ତାପରେ ସବୁ ଯାଉଛି ଆଉ ହଁ ମନେ ଥିବ ମୁଁ ବୋଇଲ ଏ ଫଟୋ ଦେଖିବି ବୋଇଲ ଏ ସାହୁ ଭାଉଜ ଦେଖିଲେ ଏଇ ଯେଉଁ ଝିଅଟା ଭଲ ଲାଗୁନି ଏଇ ଝିଅଟା କିଏ ମୁଁ କହିଲି ସେ ଯେଉଁ ନାଚୁଥିଲା ଡ୍ୟାନ୍ସ କରିକି ଯେଉଁ ନାଚୁଥିଲା ସେଠି ଯାଇଥିଲା ଥରେ କହି ସେଇ ଝିଅ ତାପରେ ଧାମାଧାମ ପୁରା ସିଏ କହିବ ମୁଁ ଯିବି ଯେଉଁ ସାହୁ ଭାଉଜକୁ ଦେଖିବାକୁ ମୁଁ କହିଲି କାହିଁକି ଯିବୁ ନା ମୁଁ ସେ ବହୁତ ଭଲ ପାଏ ତାକୁ ଆଉ ମୁଁ କହିଲି ତାକୁ କ'ଣ ଭଲ ପାଉ ସିଏ କ'ଣ ଆମେ କ'ଣ ତାକୁ ବାହାଘର କରିବୁ ନା ହେଇଯିବ ଯେ ହେଇଯିବ ଏଇ କଥା କହିଲେ ବାଡ଼େଇବି କଣ କରିବା ବାହାଘର କରିବା ସେ ଯେମିତି ଭିଡ଼ିଓରେ କରନ୍ତି ଟିକେ ସେମିତି କରନ୍ତୁ ଯେମିତି ଭିଡ଼ିଓରେ କୁହନ୍ତୁ ସେମିତି କୁହନ୍ତୁ ଏମିତି ଚୁପଚାପ ହେଲେ କିଛି ହେବନି ଯେମିତି ଭିଡ଼ିଓରେ କୁହନ୍ତୁ ସେମିତି କୁହ ନହେଲେ ପୁଣି ଭାଇରାଲ ହେବେନି ଆଉ ଯେମିତି ଭିଡ଼ିଓରେ କହୁଛେ ମତଲବ ଆମେ ତୋର ମୋର ଘରେ ସେଇଆ ଲୋକ କେହି କିଛି କହିବେନି ଲୋକ ଫାଷ୍ଟ କଲାବେଳେ କହୁଥିଲେ ଏବେ ଆମେ ଠିକ୍ ଠାକ୍ ଜାଗାରେ ଅଛେ ଲୋକ ସବୁ ଭଲ ପାଉଛନ୍ତି ଆଉ କେହି କିଛି କହିବେନି କହିବେ କାହିଁକି କହୁନୁ ଆଉ କହ ଏବେ କହ କ'ଣ କହୁଛୁ ମୋତେ କହିବି କହୁନୁ ବାଡ଼ିଖିଆ କ'ଣ କହିବି ମୁଁ ଛତୁଆ ଖାଇବିନି ଖାଇବୁନୁ ହଁ
ଖାଇ ଖାଇ ଥକିବୁ ବାଡ଼ିକା କୁଆଡ଼େ ଯିବୁ ଖାଇବୁନୁ ଖାଇବୁ ଜବରଦସ୍ତି ଖାଇବେ ଖାଇବୁ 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 ରଜା ରଜା ଭିଡ଼ିଓ ହେଉଛି ବେଜିତ କରନା ଜବରଦସ୍ତି ଖାଇବେ ମାଉସୀ ଇଚ୍ଛା ନଥିଲେ ଜବରଦସ୍ତି ସିଏ ଛତୁଆ ସକାଳ ସକାଳ ସବୁ ଖାଇବନି ମୁଁ ଛତୁଆ କରିଦିଏ କ'ଣ ଚୁଡ଼ା ଆଉ ଚଣା ମୁଢ଼ି ସବୁ ବିସ୍କୁଟ ପକେଇକି ସବୁ ଛତୁଆ କରିଦିଏ ଛୁଆ ଖାଇକି ଯିବେ ଆଉ ଏ ଝୁଅ ଖାଇକି ଯାଏ ଇଏ ଖାଇକି ଯାଏ ଆଉ ମଝିଆ ଖାଏ ଯେତେବେଳେ ଯେମିତି ଆଉ ସିଏ ସେଠୁ ଥରେ ମୋତେ କହିଲା ଖାଇବିନି ମୁଁ କହିଲି ଖାଇବୁନୁ ଆଉ କ'ଣ ଖାଇବୁ ମୁଁ ଚାହା କରୁଛି ଚାହା କ'ଣ କରୁଛୁ ମୁଁ ଚାହା କରୁଛି ବାଡ଼ିଖିଆ ଚାହା କରୁଛି କ'ଣ କରୁଛି କ'ଣ ଦେଖିପାରୁନୁ ତରକାରୀ ଥରେ କଲି ମାଉଁସ ତରକାରୀ ଆଉ କହିଲା କ'ଣ କରୁଛୁ ମୁଁ କହିଲି ମାଉଁସ ତରକାରୀ ମୁଁ କହିଲି ଖାଇଲା ବେଳକୁ ଗୁଣ୍ଡା ଚାଲି ଆସିବ ବାଡ଼ିଖିଆ ସବୁବେଳେ ଗୁଣ୍ଡା ଚାଲି ଆସିବ ଖାଇଲା ବେଳକୁ ଏମିତିଆ ସବୁ ମୋତେ କହେ ଆଉ କ'ଣ କହିବି ଯୋଉ ମାନେ ଯେତେବେଳେ ଆପଣଙ୍କ ଝିଅ ବେଳ କଥା କହୁଛି ଯେତେବେଳେ ଆପଣଙ୍କ ଝିଅ ବେଳ ବାହାଘର ଯେତେବେଳେ ହେଇଥିଲା କେମିତି କ'ଣ ହେଇଥିଲା ଟିକେ ଆପଣଙ୍କ ବିଷୟରେ କହିଲେ ବାହାଘର ତ ଦେଖିବାକୁ ଗଲେ ଦେଖିକି ଗାଇଲେ କୁଣିଆ ନାଇଁ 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 ଯୋଉଟା ଭାଇରାଲ ହେଇଥିଲା ଯୋଉଟା ମୁଁ ଯୋଉ ତ ବାହାଘର କଥା ପଚାରୁଥିଲି ତୁ କେମିତି ବାହା ହେଇଥିଲୁ କୋଉଥିରେ ଆସିଥିଲୁ ମୁଁ ବାହା ହେଇଥିଲି ହଁ କେମିତି ବାହା ହେଇଥିଲୁ ମୋତେ କହୁଛି ତୁ ଭଲ ପାଇଥିଲୁ ମୁଁ କହିବି ମୁଁ କାହିଁ ଭଲ ପାଇବି ମୁଁ ସେତେବେଳେ ବାହା ହେଇନଥିଲେ ଆଉ କେମିତି ବାହା ହେଇଥିଲେ ସେ ବାପା ଦେଖିବାକୁ ଗଲା ବାପା ଦେଖି ଆସିକି ମନକୁ ଆସିଲାଠୁ ମୁଁ ଯେଉଁ ମୋତେ ସେଠୁ ବାହାଘର କଲେ ସେଠୁ କହିଲା କେଉଁଥିରେ ଆଇଲେ ମୁଁ କହିଲି ବାପା ଏ ଜେଜେ ଆଇଲା ରିକ୍ସାରେ ଆଉ ରିକ୍ସାରେ ଆସିକିରି ବାହାଘର ହେଲା ଆଉ ବାହାଘର ହେଲା ପରେ ତାପରେ ତ ପିଲାପିଲି ହେଲା ଆଉ କ'ଣ ଏଇ କିନ୍ତୁ ସବୁ ଜାଗା ଆମ ବୋଉର ମୋ ଜେଜ ଜଇଁ ହେଇକି ଯାଇଛନ୍ତି ଓହୋ ଏଇଟା ଆପଣଙ୍କ ବାପାଙ୍କ ଘର ହଁ ଜେଜ ଏ ସବୁ ବୋଉର ଜେଜ ଜଇଁ ହେଇକି ଯାଇଛନ୍ତି ଆମର ସେଇଥିପାଇଁ ଟିକେ ପତିଆର ଅଧିକ ଝିଅ ବୋଲିକି ନାଇଁ ପତିଆରା ଆମର ଜେଜ କିଛି କହିବିନି ବାପା ଜେଜ ଆହୁରି ଡାକିଲୁ ବାପା ଜେଜ ଖାଲି ଠେଙ୍ଗା ଧରି ଗୋଟିବ କେତେ କ'ଣ ଟାଇମ୍ ଧରିବେ ଦିନ ଭିଡ଼ିଓ କରିବା ପଛରେ ଉବି ତ ପୁରା ଲାଗି ରହିଯାଉଛି ମତଲବ 2-4 ଘଣ୍ଟା ଦେଇଦିଏ ଆଉ 2-4 ଘଣ୍ଟା ହଁ ଭିଡ଼ିଓ ସବୁ କମ୍ପ୍ଲିଟ୍ ଏବେ ୟୁଟ୍ୟୁବରେ ବି ଭିଡ଼ିଓ କରୁଛି ବ୍ଲଗ୍ କରୁଛି ହଁ ନହେଲେ ତ ଦିନ ମୁଁ 15ଟା ଖଣ୍ଡେ ପୋଷ୍ଟ କରିଦିଏ ବିନା ବ୍ଲଗ୍ ହେଲେ ଖାଲି ସର୍ଟସରେ ସର୍ଟସରେ ସବୁ 15ଟା ଯେତେଟା ଖାଲି ଘଣ୍ଟା ସକାଳ 7 ସକାଳ 8 ସକାଳ 9 ସକାଳ 10 ଖାଲି ସର୍ଟସ ବ୍ଲଗ୍ ସର୍ଟସ ଥରେ ଯାଏନି 30-40 ଯିବ ତାପରେ ଯୋଉ ଥର 15ଟା ଛାଡ଼ିଦେବି ସିଏ ସବୁ ତ 500 କି 400 କି ସବୁ ତ ପଡ଼େଇବେ ଆଉ କହିଲେ ଯାଉ ତ ଛାଡ଼ିଦେବ କ'ଣ ଏଇ ବ୍ଲଗ୍ କରିକିରି ସର୍ଟସ୍ କରିକି ଫ୍ୟୁଚର କରିବାର ଅଛି ନା ଆଉ କିଛି ମୋର ତ ଏଇଟା ଅଛି ଏଇଟା ମତେ ଜିମ୍ ଆଥଲିଟ୍ ହେବାର ଅଛି ମତେ ଭାବି ସେଇଟା ଯଦି ଭଗବାନ ଯଦି ରଖିଥିବେ ତ ଏ ଯୋଉ ବୋଉ ବ୍ଲଗ୍ ସେଇଟାକୁ ଉଠେଇବାର ଅଛି ବହୁତ ଉଠେଇବାର ଅଛି ଏଇଆ ଆଉ ସେଇଟା ଉଠେଇବାର ଅଛି ମୋ କହିବା ସେଇଟା ଗୋଟେ ସାଇଡରେ ରଖିକି ଅଲଗା କିଛି କରିବାର ଅଛି ନା ଏଇଥିରେ ଫ୍ୟୁଚର ଦେଖିବାର ଅଛି ମତେ କିଛି କରିବାର ସେମିତି କିଛି ଇରାଦା ଅଛି ତ ମତଲବ ସବୁ ଆଶା ଅଛି ସେଇଟା ଭଗବାନ ଇଚ୍ଛା ଯଦି ସେଠି ପହଞ୍ଚିଲେ ତ ଭଲ କଥା ଆକ୍ଟିଂ ଏତେ ଶିଖିନି ମତଲବ ବହୁତ ନର୍ମାଲ ଏତେ କ'ଣ ଶିଖିଛି ଯାହା ତ ଆମ ବୋଉଠୁ ଶିଖିଛି ଆଉ ବହୁତ ଯାହା ଦେଇଛନ୍ତି ସବୁ ଆଉ ମାଡ଼ ଖାଇ ଯଦି ଆଗକୁ ପୁଣି ଭାଇରାଲ ଆହୁରି ଭାଇରାଲ ହେଇକି ଆକ୍ଟିଂ ପର୍ଯ୍ୟନ୍ତ ଯାଇପାରିବେ ଦେଖିବା ସେଇଟା ତ ଦେଖାଯିବ ସେଇଟା ଭାଗ୍ୟର କଥା ଥରେ କଥା ହେଇଥିଲେ ଜଣେ ଗୋଟେ ତାଙ୍କର ବି 50 କିଏ ଅଛନ୍ତି ସେ କହିଲେ ତମ ବୋଉକୁ ଟିକେ ନେଇକି ଆସିବେ ଟିକେ ଗୋଟେ ଭିଡ଼ିଓ କରିବା କହୁଥିଲେ ମତଲବ ଖାଇବାରେ ଗୋଟେ ଭିଡ଼ିଓ କରିବା ମୁଁ କହିଲେ ନେଇକି ଯିବି ଭିଡ଼ିଓ କରିବା ଆଉ ତାହେଲେ ବୋଉ କ'ଣ କହିବେ ଆଉ କେତେ ଭାଇରାଲ ହେବେ କ'ଣ କରିବେ କେମିତି କ'ଣ ନାତି ଏତେ ଭାଇରାଲ କରିଦେଉଛନ୍ତି ଆଉ କ'ଣ କରିବେ ତା ଭାଗ୍ୟ ମୁଁ କ'ଣ କହିବି ନା ଭାଗ୍ୟ ନାହିଁ ଆମ ଭାଗ୍ୟ ହେଲା ତୁ ଯଦି କିଛି ନ ବୋଉ ଗୋଟେ ଭିଡ଼ିଓରେ ଗୋଟେ ମୋର ଗୋଟେ ଭାଇଙ୍କ ଆଇଡ଼ିରେ ବାଡ଼ିଖିଆ ମାନେ ଭିଡ଼ିଓଟା ଟିକେ ଭାଇରାଲ କରିଦେଲ ସିଏ ସତ ଭିଡ଼ିଓ ଭାଇରାଲ ହେଇଗଲା ଆଉ ଗୋଟେ ଭିଡ଼ିଓ ବି ଆମେ ଦେଖିଛୁ କିଏ କମେଣ୍ଟ କରିଥିଲେ ଘର କୋଉଠି ରହୁଛନ୍ତି ତାଙ୍କୁ ବି କ'ଣ ସେମିତି ଶୋଧି ସାଧିକି ଡାକିଥିଲେ ଆମ ଘର ଏଇଠି ଜଗତପୁର ଏଇ ଜାଗା ଆସନ୍ତୁ ବୋଲି ଆମ ଘର ଭାବୁଛନ୍ତି ସବୁ ଗାଉଁଲି ଜାଗା ବୋଧେ ମାନେ ବହୁତ ଗାଁ ଭିତରେ କିନ୍ତୁ ଆମ ଘର କଟକ ଜଗତପୁର ସମସ୍ତେ ଭାବୁଛନ୍ତି ବହୁତ ଗାଁ ଭିତରେ ବୋଧେ ସବୁ ଭାବୁଛନ୍ତି ସେଇଥିପାଇଁକା ଶୋଧି ସାଧିକିରି ଡାକିଲେ ଆଉ ଟିକେ ଡାକିଦିଏ ଆମ ଘର କହିଦିଏ କହିଲି ସେ ଡାଇଲଗ୍ଟା କହିଲେ ଟିକେ ମୁଁ କହ ଯେମିତି କହୁଛନ୍ତି ବାଡ଼ି ଖାନେ ସେମିତି କହ ମୁଁ କହିଲି ବାଡ଼ିଖିଆ ଆଉ ଯେଉଁ ଆମ ଘର କଟକ ଆଉ କଟକରୁ ପୁଣି ଜଗତପୁର ଆସିବ ଜଗତପୁର ପୀର ବଜାର ଆସିବ ତମେ ସେଇଠି ଫୋନ୍ କଲେ ଆମେ ଯିବୁ ଯାଇ ନେଇ ଆସିବୁ ତୁମକୁ ଆଉ ଏଇଆ ବୋଉ ବ୍ଲଗ୍ ପଚାରିଦେଲେ ଆସିଯିବେ ବୋଉ ବ୍ଲଗ୍ ପଚାରିଦେଲେ ବାଡ଼ିଖିଆ ଘର ପଚାରିଦେଲେ ଜାଣିନେବେ ତ ବାଟ ଯୋଉଠି ଯାଉଛି ଗୋଟେ ବାଡ଼ିଖିଆ ଗୋଟେ ଯିଏ ମୋ ସାଙ୍ଗ କଲେଜ ମାନେ ବାଡ଼ିଖିଆ ଆପଣ ଯାଉଥିବେ ରାସ୍ତାରେ ଯାଉଥିବେ ଲୋକ ତ ଏବେ ଚିହ୍ନି ସାରିଲେଣି ନା ଯେତେବେଳେ ଯାଉଥିବେ ଦେଖୁଥିବେ ଭିଡ଼ିଓରେ ଦେଖୁଥିବେ ଆପଣ ବାହାର ଦେଖିଲା କେହି କିଛି ଏମିତି ହଁ ଖାଲି ବାଡ଼ିଖିଆ ଭାଇ ଯାଇଛନ୍ତି ବାଡ଼ିଖିଆ ଭାଇ ଖାଲି ବାଡ଼ିଖିଆ ଯୋଉଠି ଯିଏ ଦେଖୁଛନ୍ତି ଖାଲି ବାଡ଼ିଖିଆ ଭାଇ କଲେଜ ଗୋଟେ ଯାଉନି ଖାଲି ଯାଉଛନ୍ତି ବାଡ଼ିଖିଆ ସେଇ ଗୋଟେ ଇଏ ଲାଗୁଛି ବାଡ଼ି ଝିଅ ମାନଙ୍କର ରିଆକ୍ସନ କେମିତି ଥାଏ ଝିଅ ପିଲା ତ ସବୁ ତ ମାନେ ଆଉ କ'ଣ କହିବି ବୋଉ ତ ଜାଣିଥିବ ଆମ କଲେଜର ଝିଅମାନେ ଆଉ
ମୁଁ ଯାଇଥିଲି କଲେଜ। କେମିତି ଝିଅମାନେ କିଛି କୁହନ୍ତି ନାତିକୁ ଚିଡ଼ାନ୍ତି ଆପଣଙ୍କ କଥା ଶୁଣି? ହଁ ଚିଡ଼ାନ୍ତି। ମୁଁ ସେଠୁ କହିବି ସେ ବାଡ଼ି ଖା, ମୁଁ କହୁଛି ବାଡ଼ି ଖା ବୋଲି କ'ଣ ତମେ କହିବ ବାଡ଼ି ଖା? ହଁ ଆଲୋ ବାଡ଼ି ଖାଇଗୁରା ଏମିତି କହେ ତାଙ୍କୁ ସବୁ। କୁହନ୍ତି ବୋଉ ମୋତେ ଥରେ ବାଡ଼ି ମୁଁ ବୋଉକୁ ନେଇ ଫୋନ୍ ଦେଇଦେଲି। ବୋଉ କ'ଣ କହିଦେଲୁ ଭଲ କି ଟିକେ କହିଦେଲୁ। ମୁଁ କହିଲି କ'ଣ ମୁଁ କହିବି ବୋଲି ତମେ କହିବ? ମୁଁ ବାଡ଼ି ଖିଆ କହିବି ବୋଲି କ'ଣ ତମେ ବାଡ଼ି ଖିଆ କହିବ? ଆଉ ତମେ କ'ଣ ଗାଳି ଦେଉଛ ବାଟରେ ଯାଉଛ କ'ଣ କହୁଛ ବାଡ଼ି ଖିଆ? ହଁ ଏଇ କଥା କହିଲି ଆଉ ତାକୁ ଆଉ ନା ଆଉ କହିବୁନୁ।